ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ଶାସନର ଏହା ହେଉଛି ଐତିହ୍ୟ ପାଠାଗାର। କୁମାର ପାଠାଗାର ନାଁରେ ନାମିତ ଏହି ପାଠାଗାର ଶତାୟୁ ହେବାର ଅଭିଜ୍ଞତା ହାସଲ କରିଛି। ଏକଦା ଓଡ଼ିଶାର ଘରେ ଘରେ ପରିଚିତ ନିଆଖୁଣ୍ଟାର ସମ୍ପାଦକ ପ୍ରଖ୍ୟାତ କବି ସ୍ୱର୍ଗତ ଗୋଦାବରୀ ମହାପାତ୍ର 1912 ମସିହାରେ ନିଜ ବାଲ୍ୟବନ୍ଧୁ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଜଗନ୍ନାଥ ମହାପାତ୍ରଙ୍କ ସହିତ ମିଶି କୁମାର ପାଠାଗାରକୁ ନିଜ ବାସଭବନରେ ଆରମ୍ଭ କରିଥିଲେ। ସେତେବେଳକୁ ଏହା ଦୁଇ ମହଲା ବିଶିଷ୍ଟ ଏକ ମାଟିଘର ଥିଲା। ପାଠାଗାରର ଅନ୍ୟତମ ପ୍ରତିଷ୍ଠାତା କବି ଗୋଦାବରୀ ମହାପାତ୍ରଙ୍କ ପୁତୁରା ଭୁବନେଶ୍ୱର ମହାପାତ୍ର କହନ୍ତି, ମାଟିଘର ଓ ଛୋଟ ଏକ କାଠ ବାକ୍ସରୁ ଆରମ୍ଭ ହୋଇଥିବା ଏହି ପାଠାଗାର 110 ବର୍ଷ ବୟସରେ ବି ବାଣ୍ଟି ଚାଲିଛି ଜ୍ଞାନର ଆଲୋକ। ପାଠାଗାରର ବର୍ତ୍ତମାନ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର କହନ୍ତି, ଏବେ କୋଠା ଅଛି, ବହି ଅଛି, ହେଲେ ହ୍ରାସ ପାଇଛି ପଢ଼ିବାର ଅଭ୍ୟାସ। ପାଠାଗାର 1912 ମସିହାରେ ଆମର ଘରଟା ହେଉଛି ମାଟିରେ ଦୁଇ ମହଲା ହୋଇଥିଲା। ସେ ଗୋଟେ ଘର, ସେ ଘରେ ସେ ଗୋଟେ କାଠ ଢାବରେ ଗୋଦାବରୀ ମହାପାତ୍ର ଏବଂ ତାଙ୍କର ସାଙ୍ଗ ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ଯାହାର ମୃତ୍ୟୁ ହେଲା, ସେ ଜଗନ୍ନାଥ ମହାପାତ୍ର ଦୁଇ ଜଣ ଏକ କାଠ ଢାବରେ ଆରମ୍ଭ କରିଥିଲେ ଯେ ପିଲାମାନେ କେମିତି ତାଙ୍କର ପଢ଼ାପଢ଼ିର ଅଭ୍ୟାସ ବଢ଼ିବ, ପିଲେ ପଢ଼ିବେ ଏବଂ ନୀତି ଶିକ୍ଷା କରିବେ, ସେଥିପାଇଁ ନାନା ପ୍ରକାର ବହିପତ୍ର ସବୁ ନୀତି ଶିକ୍ଷା ସବୁ ଦିଆ ହେଉଥିଲା। ସେ ସମୟରେ ଆମେ ଗୁଡ଼ାଏ ସବୁ କମ୍ପିଟିସନ୍ କରୁ, ଆମ ପୂର୍ବଜୀ ବି କରୁଥିଲେ, ତାପରେ ବି ଚାଲିଛି ଏବେ, କିନ୍ତୁ 4-5 ବର୍ଷ ହେଲା ଏଇ କରୋନା ସମୟରୁ ପ୍ରୋବ୍ଲେମ୍ ଯୋଗୁଁ ପିଲାଙ୍କ ଭିତରେ ଏଇ କମ୍ପିଟିସନ୍ଟାକୁ ଭଲ ଭାବେ ହୋଇପାରୁନି, ସୁବିଧା ହୋଇପାରୁନି, ତେବେ ବର୍ତ୍ତମାନ ଆଉ ପାଠକ ଆଉ ଗାଁରେ ନାହାନ୍ତି। ସ୍ୱର୍ଗତ ସାହିତ୍ୟିକ ଗୋଦାବରୀ ମହାପାତ୍ରଙ୍କ ଘରକୁ କରାଯାଇଛି ପାଠାଗାର। ପ୍ରକୋଷ୍ଠ ପାର୍ଶ୍ୱରେ ବହି ଭର୍ତ୍ତି ଆଲମିରା ରହିଥିବା ବେଳେ ପାଠକମାନଙ୍କ ସୁବିଧା ପାଇଁ ରହିଛି ଚେୟାର ଆଉ ଟେବୁଲ। ପାଠାଗାରର ପ୍ରବେଶ ପଥରେ ଦୁଇ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ପୁସ୍ତକଗୁଡ଼ିକୁ ନିଆଯାଉଛି ଯତ୍ନ। ଏଠାରେ ରହିଛି 2500 ଅଧିକ ପୁସ୍ତକ, 667 ପାଠ୍ୟ ପୁସ୍ତକ ରହିଥିବା ବେଳେ 693 ଗଳ୍ପ ପୁସ୍ତକ ରହିଛି। ସେହିପରି 317 କବିତା ସଂକଳନ ସ୍ଥାନ ପାଇଥିବା ବେଳେ 224 ଉପନ୍ୟାସ, 155 ନାଟକ, 109 ଖଣ୍ଡ ପୁରାଣ ସାଙ୍ଗକୁ 196 ଖଣ୍ଡ ଜୀବନୀ ପୁସ୍ତକ କୁମାର ପାଠାଗାରର ଶ୍ରୀବୃଦ୍ଧି କରିଥିବା କହନ୍ତି ସ୍ଥାନୀୟ ବାସିନ୍ଦା ସାର୍ଥକ ମହାପାତ୍ର ଓ ସନତ କୁମାର ମହାପାତ୍ର। ବହୁତ ପ୍ରକାର ବହି ଅଛି, ଆମେ ବି ଗାଁ ପିଲାମାନେ ବି କେତେବେଳେ ସମୟ କାଢ଼ିକି ଆମେ ଆସୁ କୁମାର ପାଠାଗାର ଖୋଲୁ, ପଢ଼ୁ ବସିକି ବହି ସବୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ, ଯେଉଁ ପିଲାମାନଙ୍କର, କେଉଁ ପିଲା କବିତା ପଢ଼ନ୍ତି, କେଉଁ ପିଲା ଗଳ୍ପ ପଢ଼ନ୍ତି, କବିତା ଅଛି, ଗଳ୍ପ ବହି ଅଛି, ଉପନ୍ୟାସ, ଇଂରାଜୀ, ହିନ୍ଦୀ ସବୁ ପ୍ରକାର ବହି ଏଠି ଅଛି। ଆପଣ ଆପଣଙ୍କର ଇଣ୍ଟରେଷ୍ଟ ନେଇକି ଆପଣ ଯେଉଁଟା ବି ଆପଣ ଚୁଜ୍ କରି ପଢ଼ିପାରିବେ। ଗଳ୍ପ ଉପନ୍ୟାସଠୁ ଆରମ୍ଭ କରିକି ପେପରଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ଆମେ କେବଳ ଏଇ ଗାଁ ତ ନୁହେଁ, ଆମର ଟୋଟାଲ୍ ପଞ୍ଚାୟତ ପାଇଁ ଇଏ ଗୋଟେ ଆଦର୍ଶ ପାଠାଗାର ଥିଲା, ଯେଉଁ ପାଠାଗାର ମାଧ୍ୟମରେ ଅନେକ ଯେଉଁମାନେ ଅନେକ ଏଥିରୁ ଉପକୃତ ହୋଇଛନ୍ତି ଏବଂ ଦେଶ ବିଦେଶରେ ବି ସେମାନେ ବର୍ତ୍ତମାନ ପ୍ରତିଷ୍ଠିତ ଅଛନ୍ତି। ପାଠକ ସଂଖ୍ୟା କମୁଥିବା ବେଳେ କୁମାରଙ୍ଗ ଗାଁର ଏହି ଶତାୟୁ ପାଠାଗାର ପଠନ ଅଭ୍ୟାସ ପାଇଁ ବିଭିନ୍ନ ପ୍ରତିଯୋଗିତା ଜରିଆରେ ପାଠାଗାର ଆନ୍ଦୋଳନର ସାଜିଛି ଅସଲି ସୂତ୍ରଧର। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।